ମୁଁ ରାକେଶ ଆପଣ ୱେଲକମ୍ କରୁଛି ଓଡ଼ିଶା ନର୍ସିଂହ। ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଦେବା ପାଇଁ ଯାଉଛି ଆପଣମାନଙ୍କର ଯେଉଁ 7483 ନର୍ସିଂ ଅଫିସର ପୋଷ୍ଟ, ସେଥିପାଇଁ ଆପଣମାନଙ୍କର ଯେଉଁ ରେଜଲ୍ଟ ବାହାରିବା ପାଇଁ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ସେ ରିଗାର୍ଡିଙ୍ଗ ବହୁତ ବଡ଼ ଅପଡେଟ୍ ଗୋଟେ ଆସିଛି। ସେ ରିଗାର୍ଡିଙ୍ଗ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ କାହାର, ଓ ଟ୍ରିପଲ୍ ଏସ୍ର। ଆପଣମାନେ ଏଇଠି ଯାଇକି ଚେକ୍ କରିପାରିବେ ଆପଣମାନଙ୍କର ଯେଉଁ କ୍ୟାଲେଣ୍ଡର ଅଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତାରି ଉପରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଗୋଟେ ଅପଡେଟ୍ ଆସିଛି, ଆପଣମାନେ ଏଇଠି ଚେକ୍ କରିପାରିବେ। କ'ଣ ନା ଆପଣମାନଙ୍କ ଯେଉଁ 10 ନମ୍ବର ସିଲିୟର୍ରେ ଆପଣମାନଙ୍କୁ ମେନ୍ସନ୍ କରାହେଇଛି କ'ଣ ନା, ଯେଉଁ 7483 ପୋଷ୍ଟ ଆପଣମାନଙ୍କର ଆଫ୍ଟର୍ ଲିଭ୍ ଅଫ୍ ହନରେବୁଲ୍ କୋର୍ଟ, ଯେଉଁ ଡେଟ୍ରେ ଆପଣମାନଙ୍କ ରେଜଲ୍ଟ ବାହାରିବାର ଥିଲା, ସେଠି ଆପଣମାନଙ୍କୁ ଦେଖାଉଥିଲା କି ମେ ମାସ 2023 ମାନେ ଆଜି 31 ତାରିଖ ଲାଷ୍ଟ ଡେଟ୍ରେ ଏଇ ଅପଡେଟ୍ଟା ଆସିଛି। ଆପଣମାନେ ନିଜେ ଯାଇ ଚେକ୍ କରିପାରିବେ। ଆଉ ନେକ୍ସଟ କେଉଁ ମାସରେ ଆପଣମାନଙ୍କର ଅପଡେଟ୍ ଆସିବ ସେ ରିଗାର୍ଡିଙ୍ଗ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆମେମାନେ କନଫର୍ମ ହୋଇଗଲେ କି ହାଇକୋର୍ଟର ଯେଉଁ କେସ୍ ଚାଲିଛି ସେଥିପାଇଁ ହିଁ ଆପଣମାନଙ୍କ ରେଜଲ୍ଟ ୱିଥହୋଲ୍ଡ ଅଛି, ସେଇଟା ଅଫିସିଆଲି ଆମ ପାଖକୁ ଆଜି ଇନଫର୍ମେସନ୍ ଆସିଗଲା। ଠିକ୍ ଅଛି, ଭିଡ଼ିଓଟି ଯଦି ଇମ୍ପ୍ରୁଭମେଣ୍ଟ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ।